ଗୋଟିଏ ଯୁଗର ଘଟିଲା ଅନ୍ତ, ଆଉ ଶୁଭିବନି ସେ ଗୁରୁଗମ୍ଭୀର ସ୍ୱର। ପଞ୍ଚଭୂତରେ ବିଲୀନ ହେଲେ ବଲିଉଡର ବାଦଶାହ ମିହିର ଦାସ। ଗାର୍ଡ ଅଫ୍ ଅନର ସହ ଶେଷ ହେଲା ଶେଷକୃତ୍ୟ। ତେବେ ଆଜି ମିହିର ଦାସଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରୁ ଏକ ଶୋଭାଯାତ୍ରାରେ ବାହାରି ସତୀଚୌରା ଶ୍ମଶାନରେ ପହଞ୍ଚିଥିଲା। ସେଠାରେ ତାଙ୍କ ବଡ଼ ପୁଅ ଅମ୍ଳାନ ଦାସ ମୁଖାଗ୍ନି ଦେଇଥିବା ବେଳେ ବର୍ଷିୟାନ ଅଭିନେତା ମିହିର ଦାସଙ୍କ ଶେଷ ଦର୍ଶନ ପାଇଁ ଅନେକ ଲୋକଙ୍କ ଭିଡ଼ ହୋଇଥିଲା। ଅନ୍ୟପକ୍ଷେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ବରିଷ୍ଠ ଅଭିନେତା ମିହିର ଦାସ ଦୀର୍ଘ ଦିନ ହେବ କିଡ୍ନୀ ରୋଗରେ ପୀଡ଼ିତ ଥିଲେ। ତେବେ ମାସେ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଶରୀରର ଏକାଧିକ ଅଙ୍ଗ ଅକାମୀ ହୋଇଯିବାରୁ ଗତକାଲି ଅପରାହ୍ନ 3ଟା ବାଜି 25 ମିନିଟ୍ରେ ତାଙ୍କର ବିୟୋଗ ହୋଇଥିଲା।